ତମେ ମେଡିକାଲରେ କାହିଁ ଚାଲିଛ? ଗୋଟେ କଥା କହିଲ, ଗୋଟେ କଥା କହିଲ, ଗୋଟେ କଥା କହିଲ, ମେଡିକାଲକୁ ଆସିକି ତମକୁ କେମିତି ଲାଗୁଛି? କେମିତି ଲାଗିବନି? କେମିତି ଲାଗୁଛି? କେମିତି ଲାଗୁଛି ତମକୁ ମେଡିକାଲକୁ ଆସିକି? କେମିତି ଲାଗୁଛି କୁହ? ମେଡିକାଲକୁ ଆସିକି ତମକୁ କେମିତି ଲାଗୁଛି? ମତେ ତ 5 ଷ୍ଟାର ହୋଟେଲ ଭଳିଆ ଲାଗୁଛି। ଭଲ ଲାଗିବ। ଶୁଣ ଶୁଣ ମେଡିକାଲ ମାନେ କ'ଣ କହିଲ, ଏଇଠିକି ପଳେଇ ଆସିଲା କିଛି ଲାଗୁନି, ବାଥରୁମ୍ ପଶିଗଲା 5 ଷ୍ଟାର ହୋଟେଲ ଭଳିଆ ଲାଗୁଛି। କାହିଁକି ଭିଡ଼ିଓ ବନ୍ଦ କରିବି? କାହିଁକି ଶୋଇବ? ତମେ କ'ଣ ପେସେଣ୍ଟ ନା କ'ଣ? ବାବୁ ଆମର ଶୋଇଗଲେ।